ସ୍ୱାଧୀନତା ଦିବସରେ ଘଟିଛି ବହୁତ ବଡ଼ ଅଘଟଣ। ଆଖି ପିଛୁଳାକେ ଚାଲି ଯାଇଛି ଜଣେ ଶିକ୍ଷୟିତ୍ରୀଙ୍କ ଜୀବନ। ସ୍କୁଲ ପିଲାମାନେ ଏପରି ଦୁର୍ଘଟଣା ଦେଖି ଭୟଭୀତ ହୋଇଯାଇଛନ୍ତି। ଶିକ୍ଷକମାନଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହୋଇଯାଇଛି। ହଁ ବନ୍ଧୁମାନେ, ଆପଣ ଯଦି ଜଗତର ନାଥ ଜଗନ୍ନାଥଙ୍କୁ ଭକ୍ତି କରନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ଆରାଧ୍ୟ ବୋଲି ମାନନ୍ତି, ତେବେ ଭିଡ଼ିଓଟିକୁ ଏକ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବାଣପୁର ଅଞ୍ଚଳର ମିତା ମ୍ୟାଡ଼ାମ। ତାଙ୍କ ବୟସ ପାଖାପାଖି 40 ହେବ। ଆଉ ତାଙ୍କର ପରିବାର କହିଲେ 5 ବର୍ଷର ଝିଅ ଓ ତାଙ୍କ ସ୍ୱାମୀ। ବାପ ଘରେ ତାଙ୍କର ବୁଢ଼ା ବାପଟିଏ ଆଉ ବୁଢ଼ୀ ମାଆଟିଏ। ଏଇ ଗତ 6-7 ବର୍ଷ ହେବ ବିବାହ କରିଥିଲେ। ସରକାରୀ ଚାକିରି ଖଣ୍ଡିଏ କରିବେ ବୋଲି ତାଙ୍କୁ ଦୀର୍ଘ 30 ବର୍ଷ ଲାଗିଗଲା। ଆଉ ଶେଷରେ ସେ ଏକ ଶିକ୍ଷୟିତ୍ରୀ ରୂପେ କନ୍ଧମାଳରେ ପୋଷ୍ଟିଂ ହୋଇଥିଲେ। ଦୀର୍ଘ 30 ବର୍ଷ କଠିନ ପରିଶ୍ରମ ପରେ ଭଗବାନ ତାଙ୍କ ଡାକ ଶୁଣିଥିଲେ। ମହାପ୍ରଭୁ ଜଗନ୍ନାଥ ତାଙ୍କ ପରିଶ୍ରମର ଫଳ ତାଙ୍କୁ ଦେଇଥିଲେ। ଆଉ ବୁଢ଼ା ବାପା ମାଙ୍କର ଆଖିରୁ ଲୁହ ଝରିବା ବନ୍ଦ ହୋଇଯାଇଥିଲା। ଚାକିରି ପାଇବା ପରେ ତାଙ୍କ ପରିବାରଟି ବେଶ ହସ ଖୁସିରେ ଚାଲିବାକୁ ଲାଗିଥିଲା। ହେଲେ ତାଙ୍କ ହସ ଖୁସିରେ କାହାର ନଜର ଲାଗିଗଲା। ଆଜି ସକାଳୁ ତାଙ୍କ ସହିତ ଘଟିଯାଇଛି ବହୁତ ବଡ଼ ଅଘଟଣ। ସ୍କୁଲର ଶିକ୍ଷୟିତ୍ରୀ ହୋଇଥିବାରୁ ତାଙ୍କୁ ସ୍ୱାଧୀନତା ଦିବସ ପାଳନର କିଛି ଦାୟିତ୍ୱ ଦିଆଯାଇଥିଲା। ଯେମିତିକି ଫୁଲ ତୋଳାଠୁ ଲଗେଇ ପିଲାମାନଙ୍କ ପାଇଁ ପୁଡ଼ିଆ ଆଣିବା ପର୍ଯ୍ୟନ୍ତ। ସେଉଠି ସେ ରାତି 4ଟାରୁ ଉଠି ତାଙ୍କ ପାଖରେ ଥିବା ଏକ ସାଙ୍ଗ ପଡ଼ୋଶୀକୁ ଧରି ଫୁଲ ତୋଳିବା ପାଇଁ ବାହାରି ପଡ଼ିଥିଲେ। ସେତେବେଳକୁ ରାତି ଭଲରେ ପାହି ନଥାଏ। ସବୁଆଡ଼େ ଛାଇ ଛାଇ ଅନ୍ଧାର ଦିଶୁଥାଏ। ଆଉ ସେ ପ୍ରଥମେ ଟଗର ଫୁଲ ତୋଳିବାକୁ ଲାଗିଲେ। ଏମିତି ଫୁଲ ତୋଳିବା ଭିତରେ କୋଉଠି ଥିଲା କେଜାଣି ଏକ ବିଷଧର ସାପ ତାଙ୍କ ହାତକୁ କାମୁଡ଼ି ଦେଲା। କିନ୍ତୁ ସେ ଅନ୍ଧାର ରାତିରେ ତାଙ୍କୁ ସାପ କାମୁଡ଼ିଛି ବୋଲି ସେ ଜମାରୁ ବି ଜାଣିପାରିଲେ ନାହିଁ। ସେ ଭାବିଲେ କି କ'ଣ ଗୋଟେ ଛୋଟ ପୋକଟିଏ କାମୁଡ଼ି ଦେଇଛି। ସେଥିପାଇଁ ଏସବୁକୁ ଅଣଦେଖା କରି ସେ ଫୁଲ ତୋଳିବାକୁ ଲାଗିଲେ। ଏମିତି ଅନେକ ଗଛରୁ ବିଭିନ୍ନ ପ୍ରକାର ଫୁଲ ତୋଳି ସାରିବା ପରେ ତାଙ୍କ ସହିତ ପଡ଼ୋଶୀ ସାଙ୍ଗକୁ କହିବାକୁ ଲାଗିଲେ, ସାଙ୍ଗ, ମୋ ମୁଣ୍ଡଟା କାହିଁ ବୁଲେଇ ଦେଉଛି, ଦେହ ହାତ ଝିମଝିମ ହେଇଯାଉଛି, ଚାଲ ରୁମକୁ ଚାଲିଯିବା। ଏତିକି କହି ତାଙ୍କ ସାଙ୍ଗ ହାତକୁ ଜାବୁଡ଼ି ଧରି ପକାଇଲେ। ସେତେବେଳକୁ ହାତରୁ ଧାର ଧାର ରକ୍ତ ବୋହି ଯାଉଥାଏ। ଧୀରେ ଧୀରେ ଦେହ ହାତ ନୀଳ ପଡ଼ି ଯାଉଥାଏ। ଏମିତି ଅବସ୍ଥା ଦେଖି ତାଙ୍କ ସାଙ୍ଗ କହିଲେ, ମିତା, ତୁମକୁ ବୋଧେ କିଛି ବିଷଧର ପୋକ କାମୁଡ଼ି ଦେଇଛି, ସେଥିପାଇଁ ତୁମ ହାତରୁ ରକ୍ତ ବାହାରୁଛି। ସେଉଠୁ ମିତା ମ୍ୟାଡ଼ାମ କହିଲେ, ନାଇଁରେ ସାଙ୍ଗ, ମୁଁ ଆଉ ବଞ୍ଚିବିନି। ମୋ ପ୍ରାଣବାୟୁ ଧୀରେ ଧୀରେ ଉଡ଼ିଯିବାକୁ ବସିଲାଣି। ମୋତେ ଲାଗୁଛି ମୁଁ ଆଉ ବେଶୀ ସମୟ ବଞ୍ଚିବିନି। ଏହା ଶୁଣି ତାଙ୍କ ସାଙ୍ଗ କାନ୍ଦି କାନ୍ଦି କହିବାକୁ ଲାଗିଲେ, ତୁମର କିଛି ହେବନି। ମହାପ୍ରଭୁ ଜଗନ୍ନାଥ ଏତେ ନିଷ୍ଠୁର ନୁହନ୍ତି। ସେ ନିଶ୍ଚୟ ବିପଦରୁ ତୁମକୁ ରକ୍ଷା କରିବେ। ହେ କଳା ଠାକୁର, ମୋ ସାଙ୍ଗ ତୁମର କି ଦୋଷ କରିଥିଲା ଠାକୁରେ? କାହିଁକି ତାକୁ ଏତେ ବଡ଼ ଦଣ୍ଡ ଦେଲ ଠାକୁରେ? ତାର ଯଦି କିଛି ହୋଇଯାଏ, ଛୋଟିଆ ପିଲାଟି ମା ଛେଉଣ୍ଡ ହୋଇଯିବ ଠାକୁରେ, ମା ଛେଉଣ୍ଡ ହୋଇଯିବ। ତୁମେ ସତରେ ଯଦି ଅସହାୟର ସାହା ଭରସା, ତେବେ ମୋ ସାଙ୍ଗକୁ ବଞ୍ଚେଇ ଦିଅ ଠାକୁରେ, ମୋ ସାଙ୍ଗକୁ ବଞ୍ଚେଇ ଦିଅ। ତାପରେ ସମସ୍ତ ଗାଁ ଲୋକ ଆସି ରୁଣ୍ଡ ହୋଇଗଲେ। ଆଉ ଚାରିଆଡ଼େ ପଡ଼ିଗଲା ଚହଳ।
ସମସ୍ତେ କହୁଥାନ୍ତି ଗାଡ଼ି ଡାକ ମେଡ଼ିକାଲକୁ ନେବା, ହେଲେ କେହି ଗାଡ଼ି ଡାକୁନଥାନ୍ତି। ସେପଟେ ଦୈବ ଯୋଗକୁ ତାଙ୍କ ସ୍ୱାମୀ ତାଙ୍କ ପାଖରେ ନଥିଲେ। ହେଲେ ସ୍ୱାମୀ ପାଖରେ ନଥିଲେ କ'ଣ ହେଲା, ସେ ମହାପ୍ରଭୁ ପରା ପାଖରେ ଅଛି। ହଠାତ୍ ସେହି ସମୟରେ ଘଟିଲା ଗୋଟିଏ ଅଲୌକିକ ଘଟଣା। ଜଣେ ଅଜଣା ଯୁବକ ଆମ୍ବୁଲାନ୍ସଟି ଆଣି ତୁରନ୍ତ ମିତା ମ୍ୟାଡ଼ାମକୁ ମେଡ଼ିକାଲକୁ ନେଇଗଲା। ଆଉ ସେଠାରେ ଡାକ୍ତର ବାବୁ ପରୀକ୍ଷା ନିରୀକ୍ଷା କରି କହିବାକୁ ଲାଗିଲେ, ଶୁଣନ୍ତୁ, ଆଉ ଟିକିଏ ବିଳମ୍ବ ହୋଇଥିଲେ ନା ରୋଗୀକୁ ବଞ୍ଚାଇବା ବହୁତ କଷ୍ଟକର ହୋଇପଡ଼ିଥାନ୍ତା। ଯାହା ହେଉ ଆପଣମାନେ ଠିକ୍ ସମୟରେ ରୋଗୀକୁ ନେଇ ଆସିଥିଲେ। ଡାକ୍ତର ବାବୁ ଏତିକି କହି ସେଠାରୁ ଚାଲିଗଲେ। କିନ୍ତୁ ତାଙ୍କ ସାଙ୍ଗ ଆଉ ଗାଁ ଲୋକମାନେ ସେ ପିଲାଟିକୁ ସେଇ ଘଟଣା ପରଠୁ ଖୋଜୁଛନ୍ତି ଯେ ଖୋଜୁଛନ୍ତି, ହେଲେ ସେ ଅଜଣା ପିଲାକୁ ଏପର୍ଯ୍ୟନ୍ତ ପାଇନାହାନ୍ତି। ହଁ ବନ୍ଧୁମାନେ, ସେ ଅଜଣା ପିଲାକୁ ପାଇବେ ବା କେଉଁଠୁ? ସତରେ ସେ କିଏ ଆସିଥିଲା? ଆପଣମାନେ କିଛି ବୁଝିପାରୁଛନ୍ତି ତ? ସେ ଆଉ କେହି ନୁହେଁ, ସେ ଆମ କୋଟି ଓଡ଼ିଆର ମୌଡ଼ମଣି ମହାପ୍ରଭୁ ଜଗନ୍ନାଥ। ସେ ହିଁ ଏପରି ଅସମ୍ଭବକୁ ସମ୍ଭବ କରିପାରିବେ। କେତେବେଳେ କେଉଁ ରୂପରେ ଆସି ତାଙ୍କ ଭକ୍ତକୁ ଉଦ୍ଧାର କରୁଛନ୍ତି, ତାହା କେବଳ ତାଙ୍କୁ ହିଁ ଜଣା। ସତରେ ବନ୍ଧୁମାନେ, ଯଦି ଆପଣ ମହାପ୍ରଭୁଙ୍କୁ ହୃଦୟରୁ ପୂଜା କରୁଥିବେ ନା, ସେ ନିଶ୍ଚିନ୍ତ ଆପଣଙ୍କର ସବୁ ଦୁଃଖ ଦୂର କରିଦେବେ। ହଁ ବନ୍ଧୁମାନେ, ଆଶା କରୁଛି ଏହି ସତ କାହାଣୀଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ସତରେ ଏହି ସତ କାହାଣୀଟି ଆପଣଙ୍କୁ ଭଲ ଲାଗିଛି, ତେବେ ମହାପ୍ରଭୁଙ୍କୁ ଟିକିଏ ଚାହିଁ କମେଣ୍ଟ ବକ୍ସରେ ଲେଖିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।